ପ୍ରଥମ ମାଣବସା ଗୁରୁବାର ଟିନାର କ'ଣ କେମିତି କରିବ କିଛି ଜାଣିପାରୁନି। ଘର ସାରା ପୁଣି ଝୋଟି ପଡ଼ିବ, କେମିତି ପକେଇବ ଝୋଟି ଏତେ ବଡ଼ ଘରେ। ସନ୍ଧ୍ୟାରେ ଟିନା ଝୋଟି ପକେଇବା ଆରମ୍ଭ କଲା। ଅଧା ଘର ଝୋଟି ପକେଇବା ପରେ ତା ଅଣ୍ଟା ବିନ୍ଧିବା ଆରମ୍ଭ କଲା। ସେ କିଛି ବେଳ ସୋଫାରେ ଯାଇ ବସିବ ବୋଲି ଭାବିଲା। ସୋଫାରେ ବସି ଆଖି ବନ୍ଦ କଲା। କିଛି ସମୟ ପରେ ଆଖି ଖୋଲିଲା ବେଳକୁ ଦେଖିଲା ସ୍ୱାମୀ ସିଦ୍ଧାର୍ଥ ବସି ଭାରି ସୁନ୍ଦର ଝୋଟି ପକାଉଛନ୍ତି। ଟିନା ଦୌଡ଼ି ଯାଇ କହିଲା, ଆରେ ଆରେ ଆରେ, ତମେ କାହିଁ ଏଗୁଡ଼ା କରୁଛ? ସିଦ୍ଧାର୍ଥ କହିଲେ, କ'ଣ ହେଲା? ବୋଉ ପୂଜା କଲାବେଳେ ମୁଁ ବି ଝୋଟି ଲେଖେ, ମତେ ଭଲ ଲାଗେ। ହେଲେ ଏଇ ଝୋଟି ପରା କେବଳ ସ୍ତ୍ରୀ ଲୋକମାନେ ଲେଖିବା କଥା, ନହେଲେ ଲକ୍ଷ୍ମୀ ରାଗିବେନି। ସିଦ୍ଧାର୍ଥ ହସିଦେଇ କହିଲେ, ବୋକି, ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଝୋଟି ପକେଇବାରେ ସାହାଯ୍ୟ କରିବା ଦେଖିଲେ ଓଲଟା ଲକ୍ଷ୍ମୀ ବେଶି ଖୁସି ହେବେ। ସିଦ୍ଧାର୍ଥଙ୍କ କଥା ଶୁଣି ଟିନା ବି ହସି ପକେଇଲା। ଟିନାର ହସ ଦେଖି ସିଦ୍ଧାର୍ଥ ବି ହସିଦେଲେ। This program is brought to you by Movasan. Movasan, dard mitana aur aasan. Movasan, a product of Insan Premium, caring nation with innovation.